ଓଁ ନମୋ ଭଗବତେ ବାସୁଦେବାୟ। ନକ୍ଷତ୍ର ବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କିପରି ହେବ ଆର୍ଥିକ ସ୍ଥିତିର ସୁରକ୍ଷା ଏବଂ ଉନ୍ନତି? ଆସନ୍ତୁ ଜାଣିବା ଛଅଟି ରାଶିରେ ଏହାର ଫଳପ୍ରଦ ପ୍ରତିକାର। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଅନୁଯାୟୀ ଧନାଧିପତି ଶୁକ୍ର ହେତୁ ଆପଣ ବହୁ ଧନର ମାଲିକ ହୋଇ ସୌଭାଗ୍ୟଶାଳୀ ହେବେ। ମଧ୍ୟେ ମଧ୍ୟେ ଅର୍ଥ ସମ୍ବନ୍ଧରେ ଉତ୍ଥାନ ପତନ ଘଟିବ। କାର୍ଯ୍ୟରେ କୌଶଳ ଓ ବିଦ୍ୟା ପ୍ରୟୋଗ ଦ୍ୱାରା ସ୍ନେହଶୀଳଙ୍କ ଠାରୁ ଆର୍ଥିକ ସୁରକ୍ଷା ପାଇବେ। ଆପଣଙ୍କର ବେଖିଆଲି ମନୋଭାବ ହେତୁ ବିଶେଷ ଧନ ସଞ୍ଚୟ କରିବାରେ ବାଧାପ୍ରାପ୍ତ ହେବ। ଅଧୀନସ୍ଥ କର୍ମଚାରୀମାନଙ୍କର ଆର୍ଥିକ ସ୍ଥିତିରେ ବିଶେଷ ଉନ୍ନତି ଘଟିବ। ସ୍ୱାଧୀନ ଭାବରେ କର୍ମ କରୁଥିବା ବ୍ୟକ୍ତିମାନେ ଉତ୍ଥାନ ପତନ ଦେଇ ଗତି କରିବେ। ଜୀବନର ଦ୍ୱିତୀୟାର୍ଦ୍ଧ ଭାଗରେ ସନ୍ତାନମାନଙ୍କ ଦ୍ୱାରା ବିଶେଷ ଉନ୍ନତି ଘଟିବ। ଆସନ୍ତୁ ଜାଣିବା ପ୍ରତିକାର ବାବଦରେ। ଆପଣଙ୍କର ଇଷ୍ଟ ଦେବୀ ମା ବଗଳାମୁଖୀ ଦେବୀଙ୍କୁ ପ୍ରତିବର୍ଷ ନିଜର ଜନ୍ମଦିନରେ ପୂଜା ଅର୍ଚ୍ଚନା କରନ୍ତୁ। ଦ୍ୱିତୀୟରେ, ନିଜ ବାଡ଼ିରେ ବାଇଗଣରେ ଅଁଳା ଗଛ ଲଗାଇ ପ୍ରତି ସୋମବାର ଜଳଦାନ ସହ ଧୂପ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଶ୍ୱଶୁର ଘର ନଳକୂପ ନଥିଲେ ନଳକୂପ ଖୋଳାଇ ଦିଅନ୍ତୁ। ବୃଷ ରାଶି, ଆପଣ ଅର୍ଥ ଉପାର୍ଜନ ପାଇଁ ଆତ୍ମୀୟ ସ୍ୱଜନଙ୍କ ସାହାଯ୍ୟ ସହଯୋଗ ପାଇବେ, ସୌଭାଗ୍ୟଶାଳୀ ହେବେ ଓ ବହୁ ଧନବାନ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ରହିବ। You will be able to accumulate wealth and you have to cautious while spending. ବିଶେଷ ବିଶେଷ କାର୍ଯ୍ୟରେ ବ୍ୟୟ ବିମୁଖତା ପାଇଁ ପରୋକ୍ଷ ଭାବେ କ୍ଷତିଗ୍ରସ୍ତ ହେବେ। ଆପଣଙ୍କ ଜାତକରେ ଧନାଧିପତି ବଳବାନ ଥିଲେ ଆର୍ଥିକ ସ୍ଥିତିରେ ବିଶେଷ ଅଭିବୃଦ୍ଧି ଘଟିବ। ଆସନ୍ତୁ ଜାଣିବା ପ୍ରତିକାର। ଆପଣଙ୍କର ଗୃହର ଅଗ୍ନିକୋଣରେ ଅଶୋକ ବୃକ୍ଷ ଲଗାଇ ପ୍ରତି ଶୁକ୍ରବାର ପୂଜା କରନ୍ତୁ। ଦ୍ୱିତୀୟରେ, ବର୍ଷକୁ ଥରେ ଶିଶୁ ଭୋଜନ ଦିଅନ୍ତୁ। ମା ଲକ୍ଷ୍ମୀଙ୍କୁ ପ୍ରତି ଶୁକ୍ରବାର ପୂଜା ଅର୍ଚ୍ଚନା କରନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶି ବାବଦରେ। ଆର୍ଥିକ ବ୍ୟାପାରରେ ଉତ୍ଥାନ ପତନ ଓ ଐଶ୍ୱର୍ଯ୍ୟ ଏବଂ ଆର୍ଥିକ କଷ୍ଟ ଦୁଇଟି ଭୋଗ ହେବ। ନିଜର ଅର୍ଥ ସୁବିଧା ଥାଇ ମଧ୍ୟ ଅବସ୍ଥା ଚକ୍ରରେ ଦାରିଦ୍ର୍ୟ ବରଣ କରିବେ। ପାରିବାରିକ ବ୍ୟାପାରରେ ଅର୍ଥନାଶ, ବିଶେଷ ଉପାର୍ଜନ ସତ୍ତ୍ୱେ ଖର୍ଚ୍ଚାଧିକ ଘଟିବ। ଉପାର୍ଜନ କ୍ଷେତ୍ରରେ କୂଟବୁଦ୍ଧି ପ୍ରୟୋଗ କରିବେ। ଜନ୍ମ ଜାତକରେ ଧନାଧିପତି ବଳବାନ ଥିଲେ ଏଥିରେ ବିଶେଷ ସୁଖ ସମ୍ପଦ ଲାଭ ହେବ। ବର୍ତ୍ତମାନ ପ୍ରତିବିଧାନ ଜାଣିବା। ନିଜର ଇଷ୍ଟ ଦେବୀ ମା ତ୍ରିପୁରା ଦେବୀ ଚଉରା ନିକଟରେ ଜନ୍ମଦିନରେ ପୂଜା ଅର୍ଚ୍ଚନା କରନ୍ତୁ। ଗୃହର ଉତ୍ତର ଦିଗରେ ଏକ ଆରିସା ଗଛ ଲଗାଇ ଫୁଲ ପାଣି ଦିଅନ୍ତୁ। ନିଜ ଭଉଣୀକୁ ମିଠା ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କର ଅର୍ଥର ବେଶ ମୂଲ୍ୟବୋଧ ରହିବ। ପ୍ରଥମ ଜୀବନରେ ବିଘ୍ନ ସଂକୁଳ ଅବସ୍ଥା ଦେଖାଦେବ। ପର ଅବସ୍ଥାରେ ପରିବର୍ତ୍ତନ ଘଟିବ। ହିସାବ କିତାବ ପ୍ରତି ସାବଧାନ ରହିବେ। ଅପବ୍ୟୟ ପସନ୍ଦ କରିବେ ନାହିଁ। ନିଜ ଜୀବନରେ ପ୍ରତାରଣା ଦ୍ୱାରା ଅର୍ଥହାନିର ଆଶଙ୍କା ରହିଅଛି। You accumulate wealth by dint of your hard efforts. ଆପଣଙ୍କର ଧନାଧିପତି ସ୍ୱଗୃହରେ ଅବସ୍ଥାନ କରିଥିଲେ ଆପଣଙ୍କର ବହୁ ଧନର ମାଲିକ ହେବେ। ପ୍ରତିବିଧାନ, ଆପଣଙ୍କର ଇଷ୍ଟ ଦେବୀ ମା ଭୁବନେଶ୍ୱରୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କଲେ ବିଶେଷ ଉନ୍ନତି ଘଟିବ। ଏହା ପ୍ରତିବର୍ଷ ଜନ୍ମଦିନରେ କରିବା ଉଚିତ। ଦ୍ୱିତୀୟରେ, ଆପଣଙ୍କ ଜାଗାର ବାଇକୋଣରେ ଏକ ଅଁଳା ବୃକ୍ଷ ଲଗାଇ ପୂଜା କରନ୍ତୁ, ବିଶେଷ ଉନ୍ନତି ହେବ। ମା, ଶାଶୁ, ଗୋସମା ବା ମାଉସୀଙ୍କ ଠାରୁ ଆଶୀର୍ବାଦ ନେବେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆପଣଙ୍କର ଆର୍ଥିକ ବିଷୟ ମନ୍ଦ ହେବ ନାହିଁ। ଅପ୍ରତ୍ୟାଶିତ ଭାବେ ଅର୍ଥ ସମ୍ପଦ ଲାଭ ହେବ। ବହୁ ସମୟରେ ସଞ୍ଚିତ ଅର୍ଥ ହଠାତ୍ ନଷ୍ଟ ହୋଇପାରେ କିମ୍ବା ଆଦର୍ଶବାଦ ହେତୁ ଆପଣ ତ୍ୟାଗ କରିପାରନ୍ତି। ବହୁ ସମୟରେ ବ୍ୟୟ ବାହୁଲ୍ୟ ଘଟିବ। ଜନ୍ମଜାତକରେ ଧନାଧିପତି ସ୍ୱଗୃହୀ ଓ ବଳବାନ ଥିଲେ ଉପରଲିଖିତ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ପ୍ରତିବିଧାନ, ଆପଣଙ୍କର ଇଷ୍ଟ ଦେବୀ ମା ମାତଙ୍ଗୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଗ୍ନିକୋଣରେ ବେଲ ବୃକ୍ଷ ଲଗାନ୍ତୁ। କାହାରି ଠାରୁ ଦାନ ଗ୍ରହଣ କରିବେ ନାହିଁ ଏବଂ କାହାକୁ ରୂପା, ଦୁଗ୍ଧ, ଚାଉଳ କେବେ ହେଲେ ଦାନ କରିବେ ନାହିଁ। ଆସନ୍ତୁ ଜାଣିବା କନ୍ୟା ରାଶି ବାବଦରେ। ଆପଣ ନିଜର ବୁଦ୍ଧି କୌଶଳ ଦ୍ୱାରା ବେଶ ଉପାର୍ଜନ କରିବେ। ପ୍ରତ୍ୟେକ କାର୍ଯ୍ୟରେ ହିସାବୀ ଏବଂ ସାବଧାନ ରହିବେ। ପ୍ରଥମାର୍ଦ୍ଧରେ ଅର୍ଥ ଉପାର୍ଜନ ମଧ୍ୟରେ କର୍ମ ବିକାଶ ଦିଗରେ ବା ଅର୍ଥ ସମ୍ବନ୍ଧରେ ଉତ୍ଥାନ ପତନ ଦେଇ ଗତି କରିବେ। ଜୀବନର ଉତ୍ତରାର୍ଦ୍ଧରେ 30 ବର୍ଷ ପରେ ପୂର୍ବାର୍ଦ୍ଧ ଅପେକ୍ଷା ବିଶେଷ ଉନ୍ନତି ଘଟିବ। ଉତ୍ତରାଧିକାରୀ ସୂତ୍ରରେ ପ୍ରାପ୍ୟ ଯୋଗ ଅଛି। You have the great desire to become rich and hence very conscious about the value of money. ଆର୍ଥିକ ସ୍ୱଚ୍ଛଳତା ଓ ଉନ୍ନତି ପାଇଁ ନିଜର ଇଷ୍ଟ ଦେବୀ ମା ତ୍ରିପୁରା ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କନ୍ୟା, ଭଉଣୀ, ମାଉସୀ ଓ ଶାଳୀ ଏମାନଙ୍କୁ ସ୍ନେହ ସହଯୋଗ କରନ୍ତୁ। ବାଇକୋଣରେ ଅଁଳା ବୃକ୍ଷ ଲଗାଇ ପୂଜା କରନ୍ତୁ। ଆଗାମୀ ଭିଡ଼ିଓରେ ଆଉ 6ଟି ରାଶିର ଫଳାଫଳ ଜାଣିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।